ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯାହାକି ଦେଖୁଛନ୍ତି ସୋଲାର ଝଟକା ଭିତରେ ଛେଳି ଚାଷ କି ଦେଖିବା ପାଇଁ। ଦେଖନ୍ତୁ, ଇଏ ବର୍ତ୍ତମାନ ବହୁତ ଛୋଟ ଛୁଆ। ବର୍ତ୍ତମାନ ଇଏ ଆରମ୍ଭ କରିବା ଫିଲ୍ଡରେ ଛୋଟ ଛୁଆ ଅଛି। ବର୍ତ୍ତମାନ ଇଏ 8 ଦିନର ଛୁଆ। ଇଏ ବର୍ତ୍ତମାନ ତା ମା ସହିତ ବୁଲୁଛି, ନା କୌଣସି ଅସୁବିଧା ନା କିଛି ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାକି ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ସେ ତା ମା ପାଖରେ, ଛୋଟ ଛେଳି ତା ମା ପାଖରେ ବୁଲୁଛି। ବର୍ତ୍ତମାନ ଏଇ ସୋଲାର ଝଟକା ଦେଖନ୍ତୁ। ସୋଲାର ଝଟକା 4ଟା ଲାଇନ୍ ଦିଆଯାଇଛି। 4ଟା ଲାଇନ୍ 6 ଇଞ୍ଚ 6 ଇଞ୍ଚରେ 4ଟା ଲାଇନ୍ ଦିଆଯାଇଛି। ପ୍ରଥମେ 6 6 ଇଞ୍ଚ ଦିଆହେଇଛି। ଇଏ କି ଟୋଟାଲ୍ ବୁଲା ହେଇଛି, ନା ଭିତରୁ ବାହାରକୁ ଯାଇପାରିବ ନା ବାହାରୁ ଭିତରକୁ ଯାଇପାରିବନି। ଟୋଟାଲ୍ ବଡ଼ ଏରିଆ ଦିଆଯାଇଛି, ଟେନସନ୍ ନେବାର କିଛି ନାହିଁ। ବର୍ତ୍ତମାନ ଏ ଦେଖୁଛି ମୁଁ। ବର୍ତ୍ତମାନ ଆକୁ ଦେଖନ୍ତୁ, ଏ 4 ଲାଇନ୍ ଦିଆଯାଇଛି। 4 ଲାଇନ୍ ଦିଆଯାଇଛି। 4 ଲାଇନ୍ ଭିତରେ ନା କୁକୁର ନା କ'ଣ କିଛି ବାହାରକୁ, ଛେଳି ବାହାରକୁ ଯାଇପାରେନି ନା କୁକୁର ବି ବାହାରକୁ ଯାଇପାରେନି। ଯିଏ ଝଟକା ମାରିଲେ ସେ ତା'ର ହେଇଯାଉଛି। ଛେଳି ବହୁତ ବିନ୍ଦାସ ଆରାମରେ ଚରୁଛନ୍ତି। ବାସ୍, ଯାହାକି ଦେଖୁଛନ୍ତି ବହୁତ ଇଜିଲି। ଇଏ ଦେଖନ୍ତୁ, ଇଏ ହେଉଛି ବୟର ବ୍ରିଡ୍। ଏ ବ୍ରିଡ୍ ବହୁତ ବଢ଼ିଆ ବ୍ରିଡ୍ ଇଏ। ବର୍ତ୍ତମାନ ଇଏ ଅଛି, ବିହନ ପାଇଁ ରଖାହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଏଇଗୁଡ଼ାକ ଛେଳି ବର୍ତ୍ତମାନ ତାଙ୍କ ହିସାବରେ ସେ ତାଙ୍କର ଛେଳି ଚରିବା ପାଇଁ ଚାଲିଛି। ବହୁତ ବଢ଼ିଆ ଆରାମସେ ବିନ୍ଦାସ ଛେଳି ତାଙ୍କର ଚରୁଛନ୍ତି। ଏଣୁକରି ବହୁତ ଇଜିଲି ଭାବରେ ସେ ତାଙ୍କର ଚରୁଛନ୍ତି। ବର୍ତ୍ତମାନ ଏ ଛେଳି ତାଙ୍କର ସେ ତାଙ୍କର ଖାଦ୍ୟ ବର୍ତ୍ତମାନ ସଂଗ୍ରହ, ଖାଦ୍ୟ ସଂଗ୍ରହ କରୁଛନ୍ତି। ଏଣୁକରି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଯାହାକି ଛେଳି ଚାଷର ପ୍ରତ୍ୟେକ ଭ୍ୟାକ୍ସିନ୍ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ। ମେଡ଼ିସିନ୍ ହିଁ ଛେଳି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆଗରୁ ମେଡ଼ିସିନ୍ ନଦେଲେ କୌଣସି କିଛି ବି କରିପାରିବେନି, ଛେଳି ସବୁ ମରିଯିବେ। ଏମିତି ଆସିବ ରୋଗ ଆସିବ, ସବୁ ଛେଳି ମରିଯିବେ, କିଛି କରିହେବନି। ଏ ଟୋଟାଲ୍ ବର୍ତ୍ତମାନ ଦେଖନ୍ତୁ ଛେଳି ମୋର, ମୁଁ ମିଶନ୍ ରଖିଛି 501, 501 ଛେଳି ବର୍ତ୍ତମାନ ଫିଲ୍ଡରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। 501 ଧୀରେ ଧୀରେ ଧୀରେ। ଇଏ ଛୋଟ ଛୋଟ ଛେଳି ଦେଖନ୍ତୁ, ବହୁତ ଛୋଟ ଇଏ, ପୁରା ଛୋଟଠୁ ଇଏ ମିଡ଼ିଲ୍, ଯାହାକି ଏ ଫିଲ୍ଡରେ ଷ୍ଟାର୍ଟ କଲାବେଳେ ଛୁଆ ଦେଇଛି। ତା ମା 3ଟା ଛୁଆ ଦେଇଛି। ବର୍ତ୍ତମାନ ଏଇ ସବୁ ଛୋଟ ଛୋଟ ହେଇଛି, ସିଏ ବି ବଢ଼ିଗଲାଣି। ବର୍ତ୍ତମାନ ଚାଲିଛି ବହୁତ ବିନ୍ଦାସ ଇଜିଲି ହିସାବରେ ଚାଲିଛି। ଠିକ୍ ଅଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ କି ଆମ ଓଡ଼ିଶାରେ ବହୁତ ଛେଳି ଚାଷୀ ଅଛନ୍ତି, ଯାହାକି ନା ମେଡ଼ିସିନ୍ ଉପରେ ଗୁରୁତ୍ୱର ନାହିଁ। କିନ୍ତୁ ମେଡ଼ିସିନ୍ ଉପରେ ପ୍ରଥମେ ଦେଖନ୍ତୁ, ଛେଳି ଚାଷ କରିବା ପୂର୍ବରୁ ପ୍ରଥମେ ମେଡ଼ିସିନ୍ ଦରକାର। ଏଇଠି ଛୋଟ ଛୁଆ, ଇଏ 8 ଦିନର ଛୁଆ ଦେଇଛି। ବହୁତ ବହୁତ କୌତୁକିଆ ହେଇଛି, ବହୁତ ବଢ଼ିଆ ଲାଗୁଛି, ଯାହାକି ଆପଣମାନେ ଦେଖୁଥିବେ। କିନ୍ତୁ କେମିତି ଲାଗୁଛି? ମୋତେ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୁଆ ଇଏ ଅଣ୍ଡି ରାଡ଼ି ଦେଇଛି, ବହୁତ ବଢ଼ିଆ ହିସାବରେ ଆରାମରେ ବିନ୍ଦାସରେ। ଏ ବର୍ତ୍ତମାନ ଛେଳି ଦେଖନ୍ତୁ, ପୁରା ଇଜିଲି, ବହୁତ ଇଜିଲି ଆରାମରେ ଚରୁଛି। ନା ତାକୁ ଚରେଇବାକୁ ପଡ଼ୁଛି ନା କ'ଣ କରିବାକୁ ପଡ଼ୁଛି, କିଛି କରିବାର ନାହିଁ। ମୋର ସେମାନେ ପୁରା ଇଜିଲି ହିସାବରେ ଚରୁଛନ୍ତି, ବହୁତ ଆରାମରେ ଚରୁଛନ୍ତି। ସେ ତାଙ୍କର ସକାଳ 7ଟାରୁ ସନ୍ଧ୍ୟା ତକ ପୁରା ବିନ୍ଦାସ ଆରାମରେ ଚଳୁଛି। ଯଦି ଛୋଟ ଛୁଆ ତାକୁ ଢୋକେଇ ଦିଆହେଉଛି, ସେ ତା'ର ତା ମାଆକୁ ଆଣିକିନା ତାକୁ କ୍ଷୀର ପାନ ଦେଲା ପରେ ବାସ୍ ବିନ୍ଦାସ ସେ ତାଙ୍କର ଇଏ କରୁଛି, ଚାଲିଛି। ବର୍ତ୍ତମାନ ଦେଖିବା କ'ଣ। ଦେଖନ୍ତୁ, ବହୁତ ଇଜିଲି ହିସାବରେ, ଭଲ ହିସାବରେ ପୁରା କେମିତି ଖାଉଛି ଛେଳି ଆରାମରେ, କିଛି ଟେନସନ୍ ନାହିଁ। ନ ଟେନସନ୍ ଅଛି ନା କ'ଣ, କିଛି ନାହିଁ। ବହୁତ ଇଜିଲି, ବହୁତ ଆରାମରେ ଚାଲିଛି। ବାସ୍, ଏ ଟୋଟାଲଟା ଦେଖେଇବାକୁ ପଡ଼ୁଛି। ଟୋଟାଲ୍ ହେଇଛି ପୁରା ଇଜିଲି, ପୁରା ଆରାମ। ସୋଲାର ଝଟକା ସେ ଲାଇନ୍ ଦେଖାଯାଉଛି, ଦେଖିବାକୁ ପାଇବେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ।